ଏ ଯେଉଁ ଭାଇ ଜଣକ ଆସୁଛନ୍ତି ତାଙ୍କ ପାଇଁ କେମିତି ପାଣି କେମିତି ନଦୀ ଭିତରେ ସେ ଆସୁଛନ୍ତି ମାନେ ନଦୀ ଭିତରେ ଛୁଆକୁ ନେଇକି ଆସୁଛନ୍ତି ପାଣି ପାଣିର ଚିତ୍ର ଦେଖେଇବି କିନ୍ତୁ ତା ପାଣି କେମିତି ନେଉଛନ୍ତି ମହିଳାମାନେ ତା ଚିତ୍ର ତ ଦେଖେଇବି ଆପଣମାନଙ୍କୁ କିନ୍ତୁ ୟା ପୂର୍ବରୁ ଟିକେ ଭାଇଙ୍କୁ ଦେଖନ୍ତୁ ଗୋଟେ ଛୋଟ ଛୁଆକୁ ଧରିକି ଏତିକି ପାଣି ଭିତରେ ଯାଇଥିଲ କୁଆଡ଼େ ଆର ପାଖକୁ କୁଆଡ଼େ ଯାଇଥିଲ କୁଆଡ଼େ ଯାଇଥିଲ ବେଡ଼ା ମାନେ ଧାନ ଯୋଉଠି ଲଗାଉଛି ଏ ଛୁଆକୁ ନେଇକି ଯାଇଥିଲ ପାଣି ଭିତରେ ଏତେ ପାଣିରେ ଆସୁଛ କ୍ଷୀର ଖୁଆଇବା ପାଇଁ ନେଇଯାଇଥିଲେ ଆଜ୍ଞା ଦେଖନ୍ତୁ କିଛି ସମୟ ପୂର୍ବରୁ ଜଣେ ମହିଳା ଯେତେବେଳେ ମୁଁ ଯାଉଥିଲି ଜଣେ ଜଣେ ମଉସା ହେବେ ସିଏ କହିଲେ କି ଛୁଆକୁ ଆମେ ନେଇକି ଯାଇଥିଲୁ ରୁଆ ପୁତା କାମ ଚାଲିଛି ମା ପାହାଡ ଉପରକୁ ଯାଇଛି କ୍ଷୀର ଖୁଆଇବା ପାଇଁ ଏଠି ବି ସମାନ କଥା ଭାଇ କୁଆଡେ ଯାଇଥିଲେ କୁଆଡେ ଯାଇଥିଲେ ବିଲକୁ କଣ ପାଇଁ ଯାଇଥିଲେ ବିଲକୁ ତ ଯାଇଥିଲେ ଧାନ ଲଗେଇବା ପାଇଁ କିନ୍ତୁ ଏ ଛୋଟ ଛୁଆକୁ ନେଇକି କୁଆଡେ ଯାଇଥିଲେ ଆଉ ତୋର ମା ସେ କାନ ଯାଇଛନ୍ତି ସେଥିପାଇଁ ବୁକ କଲେ ତ ନେବାକୁ ପଡିବ ଆଉ କଣ କରିବା କେତେ ମାସ ହଉଛି ଆକୁ ଆକୁ ତିନି ମାସ ଅଧେ ଚାଲୁ ଚାରି ମାସ ଚାଲି ଭଳି ତିନି ମାସ ଅଧେ ତିନି ମାସ ଚାରି ମାସର ଛୁଆକୁ ନେଇକି ଏତିକି ପାଣିରେ ଯାଉଛ ଭୟ ଲାଗୁନି ତ ହେବ ନାହିଁ ମ୍ୟାଡମ ଆଉ କଣ କରିବା ଭୟ ଲାଗୁନି ଚାଲ ଯିବା ଭୟ ଲାଗି ନହେଲେ କଣ କରିବା କାମ କରିବା ଲୋକ ତ ଆଉ ନଗଲେ ହେବ କି ମାନେ କ୍ଷୀର ଖୁଆଇବା ପାଇଁ ଯାଇଥିଲ ଆଜ୍ଞା ଦେଖ ନେଇକି ଯାଇଥିଲି ତ ଆପଣଙ୍କ ନାଁ ଶଙ୍କର ଇଏ ହଉଛନ୍ତି ଶଙ୍କର ଆଉ ଏ ପଦୁଗୁଡା ଗାଁର ତାଙ୍କ ସ୍ତ୍ରୀ ଯିଏ କି ଧାନ ମାନେ ଏ ନଦୀର ଆର ପାଖକୁ ଯାଇଛନ୍ତି ଧାନ ରୁଆ କାମ ଚାଲିଛି ସେଠିକୁ ଯାଇଛନ୍ତି ଆଉ ପିଲାକୁ ସିଏ ନେଇକି ଯାଇଥିଲେ କ୍ଷୀର ଖୁଆଇବା ପାଇଁ ଏ ପିଲାଟି ହଉଛି ମାତ୍ର ଚାରି ମାସର ଆପଣ ଯଦି ସରକାରୀ ଚାକିରି କରୁଥିବେ ଆପଣଙ୍କର ପିଲା ଜନ୍ମ ହେଲା ପରେ ଆପଣଙ୍କୁ ସରକାର ଛଅ ମାସର ଛୁଟି ଦେଇଥାଏ କିନ୍ତୁ ଏଇଠି ଦେଖନ୍ତୁ ଏ ଭାଇ ଜଣଙ୍କ ନିଜର ଛୁଆକୁ ନେଇକି ଯାଇଥିଲେ ପାଖାପାଖି ଏତିକି ପାଣିରେ ତାର ଭିଜୁଆଲ ବି ଆପଣମାନେ ଦେଖୁଥିବେ ଏତିକି ପାଣିରେ ସେ ଯାଇଛନ୍ତି ଆଉ ଏତିକି ପାଣିରେ ଯାଇକି ନିଜ ଛୁଆକୁ ସେ ତାଙ୍କ ମା ପାଖରୁ କ୍ଷୀର ଖୁଆଇକି ଆଣୁଛନ୍ତି ତ ଏ ଛୁଆକୁ ତା ମା ପାଖରୁ କ୍ଷୀର ଖୁଆଇକି ଆଣୁଛନ୍ତି ଚିନ୍ତା କରନ୍ତୁ ଥରେ କେମିତି ଏ ଗାଁର ଲୋକେ ରହୁଛନ୍ତି